ଚାଲିଛି ବର୍ଷା ଋତୁ। ସାଧାରଣତଃ ବର୍ଷା ଋତୁରେ ଖାଦ୍ୟପେୟରେ ସାମାନ୍ୟ ଅସୁବିଧା ହେଲେ ବା ଅସାବଧାନ ହେଲେ ଆପଣଙ୍କୁ ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ତେଣୁ ବର୍ଷା ଦିନେ ଟିକେ ଭାବି ବିଚାରି ଖାଦ୍ୟ ଖାଇବା ଉଚିତ ଅଟେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବର୍ଷା ଋତୁରେ କେଉଁ ପରିବା ଖାଇବା ଉଚିତ ଅଟେ। ପ୍ରଥମତଃ ବର୍ଷା ଦିନେ ଭେଣ୍ଡି ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ, କାହିଁକିନା ଏହା ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ। ଏହା ବ୍ୟତୀତ ଭେଣ୍ଡି ଖାଇବା ଦ୍ୱାରା ଆଖିଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। କେବଳ ଏତିକି ନୁହେଁ, ଏହାକୁ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ସେଭଳି କାକୁଡ଼ି ଏପରି ଏକ ପରିବା ଯାହାକୁ ବର୍ଷା ଦିନେ ମଧ୍ୟ ଖାଇହେବ। ଏହାକୁ ସାଲାଡ୍ ହେଉ କିମ୍ବା ସ୍ୟାଣ୍ଡୱିଚ୍ ମାଧ୍ୟମରେ ଆପଣ ଖାଇପାରିବେ। ଏହା ଖାଇବା ଦ୍ୱାରା ଶରୀରରେ ଜଳୀୟ ଅଂଶର ଅଭାବ ଦେଖାଦେଇନଥାଏ। ସେଭଳି ଲାଉ ଖାଇବା ସ୍ୱାସ୍ଥ୍ୟ ପ୍ରତି ବେଶ୍ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଆମ ହଜମ ପ୍ରକ୍ରିୟା ଭଲ ହୋଇଥାଏ। ଲାଉରେ ପ୍ରଚୁର ମାତ୍ରାରେ ଆଇରନ୍, ଭିଟାମିନ୍ ବି, ଭିଟାମିନ୍ C ରହିଥାଏ, ଯାହା ବର୍ଷା ଦିନେ ଶରୀରକୁ ଇନଫେକ୍ସନରୁ ରକ୍ଷା ଦେଇଥାଏ। ସେଭଳି କଲରା, ବର୍ଷା ଦିନେ କଲରା ଖାଇବା ସବୁଠୁ ଅଧିକ ଲାଭଦାୟକ ହୋଇଥାଏ, କାହିଁକିନା ଏହାଦ୍ୱାରା ଶରୀରକୁ ଅସଂଖ୍ୟ ତଥା ଅଗଣିତ ଲାଭ ମିଳିଥାଏ। କଲରାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି। ବିଶେଷ କରି ଏହାକୁ ଖାଇବା ଦ୍ୱାରା ମାଆମାନଙ୍କ ଶରୀର ଫିଟ୍ ରହିଥାଏ। ଏହା ସହିତ ଏଥିରେ ଥିବା ଆଣ୍ଟିଭାଇରାଲ ଗୁଣ ବର୍ଷା କାରଣରୁ ବ୍ୟାପୁଥିବା ଇନଫେକ୍ସନରୁ ଆମ ଶରୀରକୁ ରକ୍ଷା କରିଥାଏ।